ଯାହା ହଉ ମେଡିକାଲରୁ ହସିକି ମଣିଷ ପଳେଇ ଆଇଲା ବଞ୍ଚିକି, ଛୁଆ ଖାଇବାକୁ ଦଉନାହାନ୍ତି ମେଡିକାଲରେ, ସେଇ ଯୋଉ ଖାଦ୍ୟ ଓହୋ ସବୁ ବାନ୍ତି ମାରୁଛି। ଦିଦିଟା ସ୍ତ୍ରୀ ମେଡିକାଲରେ ପକେଇ ଦେଇକି ପଳେଇ ଆଇଲେ, ଦୁଇ ଦୁଇ ଭାରିଚା ମେଡିକାଲରେ କେହି ନାହାନ୍ତି। ମେଡିକାଲ ବାଲା କୋଉ ଛାଡ଼ୁଛନ୍ତି, ଲୁଚିକି ପଳେଇ ଆଇନି, ଖାଦ୍ୟ ଛାଡ଼ିନି। ଦେଖ ହୋ, ଇଏ କି ମୋବାଇଲ ଯୁଗ ହେଲା, ଇଏ ମୋବାଇଲ ପାଇଁ ବୋଧେ ସ୍ୱାମୀକି ମେଡିକାଲରେ ଛାଡ଼ି ଦେଇକି ଆସି ବସିଛନ୍ତି। ଦେଖ ଦିଦି କେଞ୍ଚୁଛନ୍ତି, ଇଏ ଘଣ୍ଟେ ହେଲାଣି ମୁଁ ବସିଛି, ଏହାକୁ ମାଲୁମ ନାହିଁ। ଆରେ ଖାଇବାକୁ ଗଣ୍ଡେ ଦିଏ ରେ, ଆରେ ମୋ ପେଟରେ ଚୁଚୁନ୍ଦ୍ରା ମୂଷା ଝାର ପୋକ କେତେ କ'ଣ ଦୌଡ଼ିଲେଣି। ଆବେ ଇଏ ୟାକୁ କେତେ ଦିନ ଲଗେଇକି ଏମିତି ଖାଇବ ବି ନା ଖାଦ୍ୟରେ ବୁଲିବି। ଡଲି ଡଲି ଆଲୋ ମିଲି ମିଲି ଡାଲି ଡଲି ମିଲି ମୁଁ ବୋକା, ଏ ଦି କାନରେ ଦିଟା କେଞ୍ଚି ଯଦି ଆଉ ଶୁଭିବ କୋଉଠି। ଇଏ ଡାଲି ଡାଲି ଡଲି ଡାଲି ଇଏ ମିଲି ଡାଲି ଇଏ ବି କାମ କରିବ। ଦେଖ ଦିଟାଙ୍କ ରଣଚଣ୍ଡୀ ଭଳିଆ, ଗୋଟେ ଇମିତି ଗୋଟେ ଇମିତି ଯେମିତି ବହିଛନ୍ତି। ମୋବାଇଲ କାଇଁ ଛଡେଇ ନେଲୁ, ଏତେ ରାଗ, ଇଏ ମେଡିକାଲରେ ଛାଡ଼ିକି ପଳେଇ ଆଇଲ, ଦୁଇ ଜଣ ଖାଇ ନାହିଁ, ଭୋକରେ ରେଳ ଚାଲିଲାଣି। ମୋ ମୋବାଇଲଟା କ'ଣ ପାଇଁ ପଡ଼ିଲ, ମୋବାଇଲ ଖୋପାଡ଼ି ଦେଲି, ଦେଖା ହେଲା। ହଁ ଦେଖା ହେଲା, ସ୍ୱାମୀଟା ଖାଇନି ଉପାସରେ ଅଛି, କିଛି ଜଣା ପଡ଼ୁନାହିଁ। ମୁଁ ଦେଇପାରିବିନି, ତା ପାଖକୁ ଯାଉନ, ସିଏ ଦବ, ମତେ କେହି କହୁଛ। ଆରେ କେତେବେଳୁ ଚିଲଉଛି ଖାଇବାକୁ, ଦିଟା କିଏ ଦିଅ ରେ। ମୋବାଇଲଟା କ'ଣ ପାଇଁ ପଡ଼ିଲ, ଖାଇବାକୁ ମତେ କେମିତି କହୁଛ, ତାକୁ ମାଗୁନ, ମତେ କେମିତି କହୁଛ। ତମେ ଦବ ନାହିଁ, ନା ମୁଁ ଦେଇ ଇଏ ଛାଡ଼, ମୋବାଇଲ ଖୋପାଡ଼ିଲ କିଛି ତ ହେଇନି, ଇଏ ମିଲି ଡାଲି ଇଏ ମିଲି କ'ଣ ଦିଟା ରୋଷେଇ ହେଇଛି ଖାଇବା ପେଟ। ଆଜି ମୋ ପାଳି ନୁହଁ, ସୋମ ମଙ୍ଗଳ ବୁଧ ମୋ ପାଳି, ତା ପାଖକୁ ଯାଅ। କ'ଣ ହେଲା ଡାଲି ଡାଲି କ'ଣ ହେଲା, ଏ ଭୋକ ଗଲାଣି, ଦିଟା କ'ଣ ଦିଅ। କାହିଁକି ଆଉ ମୋର ପାଳି ନାହିଁ, ଆଜି ଗୁରୁବାର ଶୁକ୍ରବାର ଶନିବାର ସେତିକି ପାଳି ଆଉ ନାହିଁ, ହେଲା। ମୋ ଧରମ ଭାଇ ଖାଇବାକୁ ଦେଇଥିଲା, ମୁଁ ଖାଇସାରିଛି, ତମେ ଯା ତା ପାଖକୁ, ସିଏ ତମକୁ କରିଥାଉ। ମଙ୍ଗଳବାର ବୁଧବାର ଗୁରୁବାର ଶୁକ୍ରବାର ଶନିବାର ଶନିବାର ଯା। ହଁ ରବିବାରଟା କାହିଁକି ବାକି ରଖିଲ, ସେଇଟାକୁ ଭାଗ କରିଦେଇଥିଲ, ହେଇନଥାନ୍ତା।
ରବିବାର କାହାର କଣ କାହାର ମତେ କଣ ପଚାରୁଛ? ଶାଢୀ ଗହଣା ତ ଆଣିକି ଦେଲା ବେଳେ ତାକୁ ଦେଇ ପକଉଛ, ଆମ ରବିବାରଟା ତାକୁ ଦବ, ମତେ କେମିତି କହୁଛ? ମଣିଷ କେତେ କଷ୍ଟରେ ମେଡିକାଲରୁ ଲୁଚିକି ଆଇଥିଲା, ଭାବିଲା ଆଜି ରବିବାରଟା, ଭୋକ ପ୍ରବଳ, ଟିକେ କ'ଣ ଆଇଁଷ ପାଟିରେ ବାଜିବ, ଏଠି ବାର ବି ଡିଭାଇଡ଼ କରିକି ଆରାମରେ ଶୋଇଯାଇଛନ୍ତି, କାହାର ବାପା ପଠେଇଛି, କାହାର ମାଆ ପଠେଇଛି, କାହାର ଧରମ ଭାଇ ପଠେଇଛି, ସବୁ ତ ପଠେଇ ଦେଉଛନ୍ତି। ଆରେ ଭାଇ ମୋର କେହି ନାହାନ୍ତି ପଠେଇବା ପାଇଁ, ଇଏ ଦୁଇ ଅଛନ୍ତି କୁଆଡ଼େ ପଳେଇଲେଣି, ଅଛନ୍ତି ପଳେଇଲେଣି, କିଏ ମିଲି ରବିବାରଟା ତମେ ଟିକେ ଆଡଜଷ୍ଟ କରି କ'ଣ ଦିଅ। ହ୍ୟାଲୋ, ମୁଁ କାଇଁ କରିବି, ଯେତେବେଳେ ଦାମିକିଆ ଶାଢ଼ୀ ଆଣିଥିଲ ଏମିତି ଚାକିକି କହିଲ ଡାର୍ଲିଂ ଡାର୍ଲିଂ, ଜନ ତା ପାଖକୁ ତମେ ନହେଲେ ଆଡଜଷ୍ଟ କର, ଭୋକ ଗଲାଣି। ଆଡଜଷ୍ଟ କି ଛାତ କିଛି କରିପାରିବିନି, ତମେ ଯା ତାକୁ କହ ଆଡଜଷ୍ଟ କର, ଆଡଜଷ୍ଟ ନା ଛାତ ଆଡଜଷ୍ଟ। ଏ ପ୍ରଭୁ, ଇଏ ଦୁଇ ନାଁରେ ଗୋଡ ଦବା ପାଇଁ ମନା କରୁଛନ୍ତି ମହାପୁରୁଷ, କଣ କରିବ ମଣିଷ, ଇଏ ଦୁଇ ଦୁଇ ଥାଉ ଥାଉ ଉପାସ ଶୋଇବି, ସମାଳି ହଉନି, ଆଉ ପଡ଼ିଶା ଘରକୁ ଯିବି, ପଡ଼ିଶା ଘରକୁ ଯିବି। ଏ ଭାଇ, ଗୋଟେ ହାତ ପଡ଼ିଶା ଘରକୁ ଯାଇକି ଧରିଛି, ଏଇ କେସ ହେଇଥିଲା, ଏଇ ଏଇ ଭୋକ, ଏଇ ଝଗଡ଼ା ପରିସ୍ଥିତିରେ ପଡ଼ି ପଡ଼ିଶା ଘରକୁ ଯାଇଥିଲି ଖାଇବା ପାଇଁ, ଏଇ ଭଲ ଆଉ ପଡ଼ିଶା ଘରକୁ ଯିବି ନା, ବରଂ ପାଣି ପିଇଦେବି, ନହେଲେ ପବନ ପିଇପାରିବି। ତମେ ତମେ କ'ଣ କିଛି କର ଡାଲି, ଯାଉନ ଆମେ ତ ବାଣ୍ଟି ଦେଇଛୁ, ଆଉ ଯା ଯୋଉ ବାର ଅଛି ଯୋଉ ରବିବାରଟା, ଆଉ ଗୋଟେ ଆଣ ହରି ତାକୁ ଦେଇଦେବ। ଆଉ ଗୋଟେ ଆଣିବି, ହଁ ଆଉ ଗୋଟେ ଆଣ ତାକୁ, ରବିବାରଟା ମୁଁ କରିପାରିବି। ତମେ ତିନି ତିନି ନେଇଯାଇଛ, ତମେ ତିନି ତିନି ନେଇଯାଇଛ, ଆଉ ଗୋଟେ ବଳିଛି, ସେଟା ଆଣିଲେ ଖାଇବି, ନହେଲେ ଖାଇବାକୁ ମିଳିବନି, ପାଣି ବି ପିଇକି ରହିବି। ପ୍ରଭୁ, ତମର ହବନି କିଛି, ତମର ବି କିଛି ହବନି, ଇଏ ଦୁଇ ସମ୍ଭାଳି ହଉନି, ତିନି ଆଣିକି ତାକୁ ରବିବାର ଦେବି, ରବିବାର କି ରବିବାର କି ଆଉ କ'ଣ ଅଚଞ୍ଚା କିଳା ପଶିବ ମୁଁ କହିପାରିବିନି। ହେ ପ୍ରଭୁ, ଇଏ ଦୁଇ କି ସମ୍ଭାଳି ହଉନି, ତିନି କି ଜୁହାର।